जीवन किछि नुहे बहिटी सेथिरे लेखा थाए नाटी जीवन किछि नुहे बहिटी सेथिरे लेखा थाए नाटी से नाटी के बेली भेना से बहित के बेचिरे ना से जे गप की गीत नुहे प्रेम सी ଅନନ୍ତ ଶାନ୍ତିରାଜ ଖୋସଲା ଓଡ଼ିଆ ଚଳଚ୍ଚିତ୍ର ତଥା ସଙ୍ଗୀତ ଜଗତର ଏକ ଅତି ପରିଚିତ ଏବଂ ଲୋକପ୍ରିୟ ନାମ। ସେ ଥିଲେ ଏକ ଆଧାରରେ ଜଣେ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ ଆରେଞ୍ଜର, ମ୍ୟୁଜିକ୍ କମ୍ପୋଜର, ସିଙ୍ଗର, ଗିଟାରିଷ୍ଟ, ମେଣ୍ଡୋଲିନ୍ ପ୍ଲେୟର। ସେ ଥିଲେ ଅନେକ ଓଡ଼ିଆ ତଥା ବଙ୍ଗଳା ଭଜନ, ଆଲବମ୍ ଓ ସିନେମାର ଲୋକପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। କୋରାପୁଟ ଜିଲ୍ଲା ଜୟପୁର ସହରର ଖ୍ରୀଷ୍ଟିଆନ ପେଟାର ସ୍ୱର୍ଗତ ମାର୍ଟିନ ଖୋସଲା ଓ ସ୍ୱର୍ଗତ ସାବିତ୍ରୀ ଖୋସଲାଙ୍କ ଚତୁର୍ଥ ସନ୍ତାନ ଥିଲେ ଶାନ୍ତିରାଜ। ସେ 1966 ମସିହା ଅକ୍ଟୋବର ମାସ 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ଭାଇ ହେଲେ ସ୍ୱର୍ଗତ ଅକ୍ଷୟ ଖୋସଲା ଏବଂ ସ୍ୱର୍ଗତ ଲିଭିଂଷ୍ଟୋନ୍ ଖୋସଲା। ତାଙ୍କ ଦୁଇ ବଡ଼ ଭଉଣୀ ହେଲେ ଶ୍ରୀମତୀ ସ୍ୱର୍ଣ୍ଣରେଖା ଖୋସଲା ଓ ସ୍ୱର୍ଗତା ରଞ୍ଜିତା ରେଜିଆ ଖୋସଲା। ବାଲ୍ୟାବସ୍ଥାରେ ସେ JELC ପ୍ରାଥମିକ ବିଦ୍ୟାଳୟ ଓ JELC ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଲାଭ କରି ମେଟ୍ରିକ୍ ଉତ୍ତୀର୍ଣ୍ଣ ହୋଇଥିଲେ। ବିକ୍ରମଦେବ ମହାବିଦ୍ୟାଳୟରୁ BA ପାସ୍ କଲା ପରେ ଜୟପୁର ଲ କଲେଜରେ LLB ପାସ୍ କରିଥିଲେ। ସେ ମଧ୍ୟ ଜୟପୁର ଆର୍ଟ ସ୍କୁଲର ଜଣେ ଛାତ୍ର ଥିଲେ। ବିକ୍ରମଦେବ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ସେ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ବିକ୍ରମଶ୍ରୀ ପଦବୀରେ ଭୂଷିତ ହୋଇଥିଲେ। ସେ ମଧ୍ୟ ଭଲ ଚିତ୍ର ଆଙ୍କି ପାରୁଥିଲେ ଓ ଭଲ ଡ୍ୟାନ୍ସ ବି କରିପାରୁଥିଲେ। ଛୋଟ ବୟସରୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ଥିଲା। ପରବର୍ତ୍ତୀ ସମୟରେ ସେ ସଙ୍ଗୀତ ପ୍ରତି ଅଧିକ ଢଳିଗଲେ। ତାଙ୍କ ପ୍ରଥମ ଗୁରୁ ଥିଲେ ତାଙ୍କ ବଡ଼ ଭାଇ ଅକ୍ଷୟ ଖୋସଲା। ତାଙ୍କଠାରୁ ସେ ପ୍ରଥମେ ସ୍ପେନିଶ୍ ଗିଟାର ଶିଖିଥିଲେ। ଧୀରେ ଧୀରେ ତାଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ହେଲା। ସଙ୍ଗୀତକୁ ସାଧନା କରି ଆନୁଷ୍ଠାନିକ ଭାବେ ହିନ୍ଦୁସ୍ତାନୀ ଓ ୱେଷ୍ଟର୍ଣ୍ଣ କ୍ଲାସିକାଲ ତାଲିମ ପ୍ରାପ୍ତ ହେଲେ। ସେ ଆକାଶବାଣୀର ବି ଗ୍ରେଡ୍ ସୁଗମ ସଙ୍ଗୀତ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ପରିଚିତ ହେଲେ। କୋରାପୁଟିଆ ଦେଶିଆ ଆଲବମ୍ ଡାଲିଆ ଖୋସାରେ ଲିଚ୍କି ଲିଚା ପାନିଝରଣ ଗୀତର କଣ୍ଠଦାନ କରି ସେ ଅବିଭକ୍ତ କୋରାପୁଟ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସଙ୍ଗୀତକୁ ନିଜର ନିଶାରୁ ପେଶାରେ ପରିଣତ କଲେ। ସେ ସ୍ଥାନୀୟ ସଙ୍ଗୀତ ପ୍ରେମୀ ବନ୍ଧୁ ତଥା ବଡ଼ ଭାଇମାନଙ୍କ ଉତ୍ସାହ ଓ ପ୍ରେରଣା ବଳରେ ଯାଇ ପହଞ୍ଚିଗଲେ କଟକ ସହରରେ। ଯଦିଓ ଯାତ୍ରା ଥିଲା ସଙ୍ଘର୍ଷମୟ, ଥିଲା ଅନେକ ପ୍ରତିବନ୍ଧକ, ତଥାପି ସେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ଦେଖୁ ଦେଖୁ ସେ ପାଲଟିଗଲେ ଓଡ଼ିଆ ତଥା ବଙ୍ଗଳା ଭଜନ, ଆଲବମ୍ ଓ ସିନେମାର ଲୋକପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ସେ ତାଙ୍କ କାର୍ଯ୍ୟ ଆରମ୍ଭ କଲେ DD1 ଓ ରେଡ଼ିଓ କାର୍ଯ୍ୟକ୍ରମଗୁଡ଼ିକରେ ଗିଟାରିଷ୍ଟ ଭାବରେ। ପରେ ତାଙ୍କୁ ସୁଯୋଗ ମିଳିଲା ଓଡ଼ିଆ ଆଲବମ୍ରେ ସଙ୍ଗୀତ ନିର୍ଦ୍ଦେଶନା କରିବାର। ତାଙ୍କ ପ୍ରଥମ ଆଲବମ୍ ଥିଲା ସୁନ୍ଦରୀ ଝିଅ। ତାପରେ ପରେ ସେ ଅନେକ ଦେଶିଆ, ସମ୍ବଲପୁରୀ, ଓଡ଼ିଆ ଓ ବଙ୍ଗଳା ଆଲବମ୍ର ସ୍ୱର ସଂଯୋଜନା, କଣ୍ଠଦାନ ଓ ସଙ୍ଗୀତ ନିର୍ଦ୍ଦେଶନା କରି ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ହିଟ୍ ଆଲବମ୍ ଗୀତଗୁଡ଼ିକ ମଧ୍ୟରୁ ହେ ବନ୍ଧୁ, ହେ ସମୟ, ଡେଉଁଛି ମୋ ବାଁଆଖି, କାଗଜ ଡଙ୍ଗା, ନୂଆ ନୂଆ, ସାଗରେ ତରଙ୍ଗ, ହାଇଲୋ ଲୋଲୋଲୋ, ମଲିଫୁଲ ତିନି ତିନିଟା ଇତ୍ୟାଦି ସାରା ରାଜ୍ୟରେ ଚହଳ ସୃଷ୍ଟି କରିପାରିଥିଲା। ସେ ମଧ୍ୟ ଭାରତର ଅନେକ ନାମୀଦାମୀ କଣ୍ଠଶିଳ୍ପୀ ଓ ସଙ୍ଗୀତଜ୍ଞ ଯଥା ଉଦିତ ନାରାୟଣ, କୁମାର ସାନୁ, ବାବୁଲ ସୁପ୍ରିୟ, ଶାନ, ଶ୍ରିୟା ଘୋଷାଲ, ସୁରେଶ ୱାଡେକର, ବିନୋଦ ରାଥୋଡ, ସାଧନା ସରଗମ ଇତ୍ୟାଦିଙ୍କ ସହ କାର୍ଯ୍ୟ କରି ଓଡ଼ିଆ ସଙ୍ଗୀତ ଜଗତକୁ ଅନେକ ସୁମଧୁର ଓ ସ୍ମରଣୀୟ ଗୀତ ଓ ସଙ୍ଗୀତ ପ୍ରଦାନ କରିଛନ୍ତି। ସେ
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ରଙ୍ଗ ନମ୍ବରରୁ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରିଥିଲେ। ଏହାପରେ ତୋ ବିନା ମୋ କାହାଣୀ ଅଥା, ବନ୍ଧୁ, କାଳିଶଙ୍କର, ଧନରେ ରଖିବୁ ଶପଥ ମୋର, ମୁଁ ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୋତେ ଆଣିଦେଲ ଲକ୍ଷେ ପଗୁଣ, ତୋର ମୋର ଯୋଡ଼ି ସୁନ୍ଦର, ଡନ୍, ଆଖି ପଲକରେ ତୁ, ବାଇଶି ପାହାଚେ ଖେଳିବ ମୀନ, ଏସିପି ରଣବୀର, ଜୟ ହିନ୍ଦ, ଫେରିଆ ଇତ୍ୟାଦି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫେରିଆ ଚଳଚ୍ଚିତ୍ର ପାଇଁ 2019 ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ହୋଇଥିଲେ। ଓଡ଼ିଆ ସଙ୍ଗୀତକୁ ସର୍ବଭାରତୀୟ ସ୍ତରରେ ଲୋକପ୍ରିୟ କରାଇବାରେ ସବୁବେଳେ ଚେଷ୍ଟା କରିଆସୁଥିଲେ, ଏଥିରେ ସଫଳ ମଧ୍ୟ ହୋଇଥିଲେ। ତଥାପି ତାଙ୍କର କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ଅଧୁରା ହୋଇ ରହିଗଲା। ତାଙ୍କ ଦାମ୍ପତ୍ୟ ତଥା ସାମାଜିକ ଜୀବନ ବି ଥିଲା ଅତି ନିଆରା। 2003 ମେ ମାସ 6 ଦିନ ଆରମ୍ଭ ହେଲା ତାଙ୍କ ଦାମ୍ପତ୍ୟ ଜୀବନ। କୋରାପୁଟ JLC ବିଦ୍ୟାଳୟର ତତ୍କାଳୀନ ପ୍ରଧାନ ଶିକ୍ଷକ ଶ୍ରୀ ଅନନ୍ତ ଦାସଙ୍କ ଝିଅ ଶ୍ରୀମତୀ ସାଗରିକା ଦାସଙ୍କୁ ବିବାହ କଲେ। ତାଙ୍କ ଏକମାତ୍ର କନ୍ୟା ସନ୍ତାନ ଶ୍ରୁତି ପ୍ରସାରିଣୀ ଦ୍ୱାରା ଆଶୀର୍ବାଦଯୁକ୍ତ ହେଲେ। ସେ ଜଣେ ସ୍ନେହୀ ଓ ଦାୟିତ୍ୱବାନ ସ୍ୱାମୀ ଥିଲେ। ସେ ଥିଲେ ତାଙ୍କ ଝିଅର ଜଣେ ପ୍ରେମୀ ପିତା, ଉତ୍ତମ ବନ୍ଧୁ ଓ ଶିକ୍ଷକ। ସେ ତାଙ୍କ ପରିବାରବର୍ଗ ସମସ୍ତଙ୍କର ଅତି ପ୍ରିୟ ଓ ସମ୍ମାନୀୟ ସଦସ୍ୟ। ପରିବାର ଓ ସମ୍ପର୍କକୁ ସବୁବେଳେ ପ୍ରାଧାନ୍ୟତା ଦେଉଥିଲେ। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ସେ ନିଜ ପରିଜନଙ୍କ ପାଇଁ ସମୟ ବାହାର କରି ସମସ୍ତଙ୍କ ସୁଖ ଓ ଦୁଃଖର ସହଭାଗୀ ହୋଇପାରୁଥିଲେ। ସେ ସବୁବେଳେ ସାଙ୍ଗସାଥୀଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ବାସ୍ତବରେ ତାଙ୍କ ବିୟୋଗ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର ସେ ନମ୍ର, ଧୀର, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ ଓ ଜୀବନ ଚିରକାଳ ପାଇଁ ଆମ ମାନସପଟରେ ଅବିସ୍ମରଣୀୟ ହୋଇ ରହିଯିବ। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଛାଡ଼ିଯାଇଥିବା ସଙ୍ଗୀତର ମଧୁର ସୁର ଆମ ହୃଦୟରେ ଅମର ହୋଇ ରହିଯିବ। ଆପଣଙ୍କର କିଛି ସ୍ୱପ୍ନ ରହିଯାଇଛି କି ଶାନ୍ତି ଭାଇ? ସ୍ୱପ୍ନ ତ ମଣିଷ ସମସ୍ତଙ୍କର ସ୍ୱପ୍ନ ଥାଏ, ଆଉ କିଛି ନାହିଁ, ଭଲ କମ୍ପୋଜର୍ ସେଇଟା ହିଁ ମୋର ସ୍ୱପ୍ନ। ମାନେ ଲୋକ ସମସ୍ତେ ଯେମିତିକି ଶାନ୍ତିର କମ୍ପୋଜିସନ୍ ବହୁତ ଭଲ, ପ୍ରଥମେ ମୋତେ ଯଦି ସମସ୍ତେ ଯଦି ଭଲ ମଣିଷ ବୋଲି କହନ୍ତେ ଆଉ ଭଲ କମ୍ପୋଜର୍ କହନ୍ତେ, ସେଇଟା ହିଁ ସେଇଟା ଆପଣଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର। ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ତାଙ୍କ ଅବଦାନ ଅପୂରଣୀୟ ଓ ଅତୁଳନୀୟ। ସଙ୍ଗୀତ ସୃଷ୍ଟିରେ ତାଙ୍କ ଅନନ୍ୟତା ଓ ସୃଜନଶୀଳତା ସଙ୍ଗୀତ ଜଗତରେ ଏବେ ସୃଷ୍ଟି କରିଛି ଏକ ଶୂନ୍ୟତା। ଅନନ୍ତ ଶାନ୍ତିରାଜ ଅନନ୍ତ କାଳ ପାଇଁ ଶାନ୍ତିର ରାଜ୍ୟକୁ ଫେରିଗଲେ ସତ, କିନ୍ତୁ ଛାଡ଼ିଯାଇଛନ୍ତି ଅନେକ ସ୍ମୃତି ଓ ଭେଟି। ଚିରକାଳ ପାଇଁ ବସା ବାନ୍ଧି ରହିଥିବେ କୋଟି କୋଟି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ତାଙ୍କର ପ୍ରତିଟି ଗୀତ ଓ ସଙ୍ଗୀତର ମୂର୍ଚ୍ଛନାରେ। ହଁ, ଏହା ନିଶ୍ଚିତ ଯେ ତାଙ୍କ ଅକସ୍ମାତ ବିୟୋଗ ଅନେକ ସ୍ୱପ୍ନ, ଆଶା ଓ ଆକାଂକ୍ଷାକୁ ଅଧୁରା କରିଦେଇଛି। ସେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛନ୍ତି, ସେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛନ୍ତି, ସେ ବିଶ୍ୱାସ ରକ୍ଷା କରିଅଛନ୍ତି। ତୁ ବିନା ମୋ